जय जगन्नाथ। ମୁଁ ଆଜି ଗୋଟେ ନିରାଟ ସତ କଥା କହିମି। ଯଦି କାହାକୁ ଆପଣଙ୍କୁ ଖରାପ ଲାଗିବ ଆପଣ ମୋତେ କ୍ଷମା କରିଦେବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ ଆପଣ ନିଶ୍ଚୟ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଶୁଣନ୍ତୁ, ଆଜି ଜଣେ ମନ୍ଦିର ଡେଲି ଆସନ୍ତି। ଠାକୁରଙ୍କ ଉପରେ କୁହନ୍ତି ନନାଙ୍କୁ ଆହୁରି ପାଣି ଢାଳ, ଆହୁରି କଦଳୀ ଭୋଗ ଦିଅ, ଆହୁରି ଫୁଲ ଚଢ଼ା। ସେଇଟା କ'ଣ ଜରୁରୀ? ଥରେ ଭକ୍ତିରେ ଡାକିଲେ ନା, 2 ଠୋପା ଲୁହ ଗଡ଼େଇ ଦେଲେ ନା, ଭଗବାନ ଯେଇଠି ବି ଥାଆନ୍ତୁ ନା ଆସିକି ତୁମ ପାଖରେ ପହଞ୍ଚିଯିବ। ଠାକୁରଙ୍କର ପ୍ରକୃତର ଭୋଗ ହେଉଛି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଭକ୍ତି। ଏଗୁଡ଼ା ହେଉଛି ଫୁଲ, ଚନ୍ଦନ, ଫୁଲ ସବୁକିଛି। ସେତିକ ମଣିଷ ଦେଇପାରୁନି, ଆହୁରି ପାଣି ଢାଳ, ଆହୁରି ଫୁଲ ଚଢ଼ାଅ। କେବେ କ'ଣ ମଣିଷର ତା'ର ସେଇ ଜ୍ଞାନ ଆସିବ ସେଇଟା ମୁଁ ଭାବିପାରୁନି। ମୁଁ ଡେଲି ମନ୍ଦିର ଯାଏ, ଏଇଟା ଦେଖେ। ଥରେ କାନ୍ଦି ପକାଉ ନା, 2 ଠୋପା ଲୁହ ନା, ଠାକୁରଙ୍କର ସେ ପଥର ମୂର୍ତ୍ତି ବି ନା ଗୋଟେ ଫୁଲର ଆକାର ହେଇଯିବ। ସେତିକ ଭାବ ଦିଅ ନା, ତାପରେ ଦେଖିବ ତୁମ ଲାଇଫ୍ର ଯେତେ ବଡ଼ ସମସ୍ୟା ଆସୁ ପାଣି ଫୁଟକା ପରେ ମିଳି ଚାଲିଯିବ, ବୁନ୍ଦେ ଲୁହ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ।